ଆପଣଙ୍କ ପାର୍ଟନର ଯଦି ସମ୍ପର୍କ କାଟିଦେବାକୁ ଧମକ ଦେଉଛି, କଥାବାର୍ତ୍ତା ବନ୍ଦ କରିଦେଉଛି, ଭୁଲରେ ବି ତା କଥାରେ ଶାରୀରିକ ସମ୍ବନ୍ଧ ପାଇଁ ରାଜି ହୋଇଯାଆନ୍ତୁନି। ନିଜକୁ ବରବାଦ କରିବାକୁ ଯଦି ଚାହୁଁଛନ୍ତି ତ ରାଜି ହୋଇପାରନ୍ତି, ନଚେତ କିଛି ଦିନ ୱେଟ୍ କରନ୍ତୁ, ଜାଣିପାରିବେ କେତେ ବଡ଼ ଭୁଲ କରିବାକୁ ଯାଉଥିଲେ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ, ଆଉ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଚାଲନ୍ତୁ ପ୍ରଥମ ପଏଣ୍ଟ ବିଷୟରେ ଜାଣିବା। ପଏଣ୍ଟ ନମ୍ବର ୧, ଆପଣ ଏପରି ଜଣେ ମଣିଷର ରିଲେସନଶିପରେ ଅଛନ୍ତି ଯିଏ ଆପଣଙ୍କୁ ମିଛ କହେ, କିଛି ରିଜନ ନଥାଇ ଫୋନ୍ ମେସେଜ ବନ୍ଦ କରିଦିଏ, ଆପଣଙ୍କ ଠାରୁ କିଛି ଲୁଚାଇବାକୁ ଚେଷ୍ଟା କରେ, ତା ପରିବାର ବିଷୟରେ ହେଉ କି ନିଜ ବିଷୟରେ, ତା ମୁହଁରୁ କେବେ ସତ କଥାଟା ବାହାରି ନଥାଏ। ସେ ଯେଉଁଠି ଥାଏ ଆପଣଙ୍କୁ ସେ ସ୍ଥାନରେ ନ କହି ଅନ୍ୟ ସ୍ଥାନରେ ଅଛି ବୋଲି କହିଥାଏ। ତା ଲାଇଫର ଏମିତି ଅନେକ ଘଟଣା ଅଛି ଯାହା ସେ ଆପଣଙ୍କ ସହିତ ସେୟାର କରିନଥାଏ। ଯିଏ ମିଛୁଆ ହୋଇଥାଏ, ରିଲେସନଶିପ କାଟିଦେବାକୁ ଧମକ ଦେଉଥାଏ, କୌଣସି ପରିସ୍ଥିତିରେ ଏପରି ମଣିଷକୁ ବିଶ୍ୱାସ କରିବା ଉଚିତ ନୁହେଁ। ଆଉ ଆପଣ ଧୀରେ ଧୀରେ ବି ସବୁ କଥା ଜାଣିପାରନ୍ତି। ଆପଣଙ୍କ ସହିତ ଯଦି ଏପରି ହେଉଛି କିମ୍ବା ଏ ମଣିଷ ଆପଣଙ୍କ ରିଲେସନଶିପରେ ଯଦି ଅଛି ତ ତାକୁ କୌଣସି ପରିସ୍ଥିତିରେ ଭରସା କରିବା ଉଚିତ ନୁହେଁ। ପଏଣ୍ଟ ନମ୍ବର ୨, ଆପଣଙ୍କ ରିଲେସନଶିପରେ ଯଦି ରେସ୍ପେକ୍ଟ ମିଳୁନି, ପାର୍ଟନର ହୀନ ଦୃଷ୍ଟିରେ ଦେଖୁଛି ଆପଣଙ୍କ ପାଇଁ, ଏ ମଣିଷକୁ ବିଶ୍ୱାସ କରିବା ତ ଦୂରର କଥା, ତା ସହିତ ବେଶୀ ଦିନ ରହିବା କିମ୍ବା ଫ୍ୟୁଚର ପ୍ଲାନିଂ କରିବା ପାଇଁ ଚିନ୍ତା କରିବା ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ ହେବ। ସବୁବେଳେ ମନେ ରଖନ୍ତୁ, ଏ ମଣିଷ କାହାର ନୁହନ୍ତି, କାହିଁକି ନା ଯିଏ ସମ୍ମାନ ଦେଇ ଶିଖିନି, ସମାନତା ରକ୍ଷା କରିବା ଜାଣିନି, ଅନ୍ୟମାନଙ୍କ ଆଗରେ ଛୋଟ ଦେଖାଉଛି, ପାର୍ଟନରକୁ ହୀନ ଦୃଷ୍ଟିରେ ଦେଖୁଛି, ସେପରି ମଣିଷକୁ ଯଦି ମ୍ୟାରେଜ ପାଇଁ ଚିନ୍ତା କରିବେ ଆପଣଙ୍କର ଆଶା ସଫଳ ହୋଇପାରିବନି। ସେଥିପାଇଁ କହୁଛି ତା ଉପରେ ଭରସା କରିବା ଆପଣଙ୍କ ପାଇଁ ଭୁଲ ହେବ। କିନ୍ତୁ ଅଧିକାଂଶ ଭାବନ୍ତି ପାର୍ଟନର ସହିତ ଯଦି ଶାରୀରିକ ସମ୍ବନ୍ଧ ପାଇଁ ରାଜି ହୋଇଯିବେ କିମ୍ବା ସାମ୍ନାବାଲାର ଆବଶ୍ୟକତା ପୁରା କରିଦେବେ ତ ସେ ମଣିଷ ତାକୁ ପାଇବା ପାଇଁ ପାଗଳ ହୋଇଯିବ, ତା ମାଇଣ୍ଡସେଟ୍ ବଦଳିଯିବ। ଏ ଭୁଲ ଧାରଣା ମନରୁ ଦୂରେଇ ଦିଅନ୍ତୁ ଓ ଏପରି ମଣିଷକୁ ବିଶ୍ୱାସ କରି ନିଜ ଜୀବନକୁ ବରବାଦ କରନ୍ତୁନି। ପଏଣ୍ଟ ନମ୍ବର ୩, ଯେଉଁ ମଣିଷ ବିବାହ ପୂର୍ବରୁ ଶାରୀରିକ ହେବା ପାଇଁ ବାଧ୍ୟ କରୁଥାଏ, ଆପଣ ରାଜି ନ ହେଲେ କଥାବାର୍ତ୍ତା ବନ୍ଦ କରିଦେଉଥାଏ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିଥାଏ, ଏହାର ଅର୍ଥ ସେ ମଣିଷ କେବଳ ଶାରୀରିକ ହେବା ପାଇଁ ସମ୍ପର୍କ ରଖିଛି, ଆପଣଙ୍କୁ ଛୁଇଁବାକୁ ଚେଷ୍ଟା କରିବା, ତା କଥାରେ ରାଜି ହେବା ପାଇଁ ବାଧ୍ୟ କରିବା ଏକ ଖରାପ ମଣିଷର ସଙ୍କେତ ହୋଇଥାଏ। ଏଠାରେ କ'ଣ ହୁଏ ନା, ନିଜର ଖୁସି ପାଇଁ ଅନ୍ୟର ଭାବନା ସହିତ ଖେଳା ଯାଇଥାଏ। ପାର୍ଟନର କ'ଣ ଚାହୁଁଛି ତା ଇଚ୍ଛା ବିରୁଦ୍ଧରେ ନିଜର ସ୍ୱାର୍ଥକୁ ଦେଖାଯାଇଥାଏ। ଆପଣଙ୍କ ରିଲେସନଶିପରେ ଯଦି ଏପରି କେହି ଅଛି ତ ସେ ମଣିଷ ସହିତ ଏହା କରିବା ବିଷୟରେ ଚିନ୍ତା କରନ୍ତୁନି, ବରଂ ତାକୁ ବିବାହ ପର୍ଯ୍ୟନ୍ତ ଅପେକ୍ଷା କରାଇ ପାରନ୍ତି। ମୋ ମତରେ ଯେଉଁ ମଣିଷ ଶାରୀରିକ ସମ୍ବନ୍ଧ ପାଇଁ ପାଗଳ ହେଉଥାଏ, ତା ରିଲେସନଶିପରେ ରହିବା ସବୁଠାରୁ ବିପଜ୍ଜନକ ହୋଇଥାଏ। ଏ ଦୁନିଆରେ ଏମିତି ଅନେକ ପୁଅ ଅଛନ୍ତି ଯିଏ ବିବାହର ପ୍ରଲୋଭନ ଦେଖାଇ ଝିଅମାନଙ୍କୁ ଶୋଷଣ କରିଥାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ରିଲେସନଶିପରେ ଏଥିରୁ ଗୋଟିଏ ପଏଣ୍ଟ ଯଦି ମିଶୁଛି ତ ଏପରି ମଣିଷଠାରୁ ଦୂରେଇବା ବିଷୟରେ ଏଇ ମୁହୂର୍ତ୍ତରୁ ହିଁ ଚିନ୍ତା କରନ୍ତୁ।